ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନ। ଏଥିପାଇଁ ଭୁବନେଶ୍ୱର ବିଜେଡି କର୍ପୋରେଟର ପ୍ରାର୍ଥୀମାନେ ଓ ମେୟର ପ୍ରାର୍ଥିନୀ ଭାବେ ସୁଲୋଚନା ଦାସ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ନାମାଙ୍କନ ଦାଖଲ ସମୟରେ ସୁଲୋଚନାଙ୍କ ସମର୍ଥକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି। ମୋର ଦୃଢ଼ ବିଶ୍ୱାସ ଶାସକ ଦଳ ପୌର ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ବୋଲି ମେୟର ପ୍ରାର୍ଥିନୀ ସୁଲୋଚନା ଦାସ କହିଛନ୍ତି। ବିକାଶ କରିଛନ୍ତି, ସେ ବିକାଶକୁ ନେଇକି ଆମେ ଯିବୁ, ତାର ଇମ୍ପ୍ଲିମେଣ୍ଟେସନକୁ ନେଇକି ଯିବୁ, ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ ସହିତ ରହିବୁ। ଲୋକଙ୍କ ସହିତ ରହିଛନ୍ତି, ଆପଣ ଦେଖିଛନ୍ତି ଲୋକମାନେ କିଭଳି ଆଶୀର୍ବାଦ କରିଛନ୍ତି, ଆଗକୁ ମଧ୍ୟ ଆଶୀର୍ବାଦ କରିବେ। ୱି ଆର୍ କନଫିଡେଣ୍ଟ ଏନଫ୍ କି ଆମ ଦଳ ଜିତିକି ଆସିବ, ଶଙ୍ଖ ଜିତିକି ଆସିବ। ଦଖଲ କରିବା ବିଜୁ ଜନତା ଦଳ ସବୁବେଳେ କାର୍ଯ୍ୟରେ ବିଶ୍ୱାସ କରେ, ମାନେ ଏଇ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି ସେତେବେଳେ ବିଜୁ ଜନତା ଦଳ କେଉଁଥିରେ ପଛରେ ନାହିଁ। ଏବଂ ଆମର ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନେ ସବୁ ଯାଇ ଘର ଘର ବୁଲି ଏବଂ ଲୋକମାନଙ୍କ ପାଖକୁ ଯାଇକି ଲୋକମାନଙ୍କ ସହିତ ବାର୍ତ୍ତାଳାପ କରିଛନ୍ତି, ମିଶିଛନ୍ତି ଏବଂ ଲୋକମାନେ ଆତ୍ମବିଶ୍ୱାସ ଅଛି। ଆମେ ସୁନିଶ୍ଚିତ 60ରୁ ଉର୍ଦ୍ଧ ଦଖଲ କରିବୁ। ମେୟର ମଧ୍ୟ ଯିଏ ଆମର ଛିଡ଼ା ହୋଇଛନ୍ତି ସେ 1 ଲକ୍ଷ 1 ଲକ୍ଷାଧିକ ଭୋଟର ଅଧିକାର ମଧ୍ୟ ବିଜେଇବେ। ସେପଟେ ଚଳିତ ଥର ବିଜେଡି ପ୍ରାର୍ଥୀ କରିଥିବା ବିଭିନ୍ନ ୱାର୍ଡର ପ୍ରାର୍ଥୀମାନେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗାଡ଼ି ମୋଟର ଧରି ପ୍ରସେସନରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଥିଲେ କର୍ପୋରେଟର ପ୍ରାର୍ଥୀମାନେ। ଏହି ସମୟରେ ପ୍ରବଳ ଜନଗହଳି ପରିଲକ୍ଷିତ ହୋଇଥିଲା। ନିର୍ବାଚନରେ ଜନମତ ଆମ ସପକ୍ଷରେ ଯିବ ବୋଲି ମଇଦାନକୁ ଓହ୍ଲାଇଥିବା କର୍ପୋରେଟର ପ୍ରାର୍ଥୀମାନେ କହିଛନ୍ତି। ମୋ ୱାର୍ଡରେ ଗୋଟେ କମ୍ୟୁନିଟି ସେଣ୍ଟର ନାହିଁ, ଭଲ ଶ୍ମଶାନର ଅବସ୍ଥା ମାନେ କହିଲେ ନ ଚଳେ। ମୋ ୱାର୍ଡରେ ପୋଖରୀର ଅବସ୍ଥା କହିଲେ ବି ନ ଚଳେ। ରାସ୍ତାଘାଟର ସମସ୍ୟା ରହିଛି, ତା ଡ୍ରେନେଜ୍ର ଅସୁବିଧା ରହିଛି, ତାର ପାନୀୟ ଜଳ ସମସ୍ୟା ବି ରହିଛି। ତାକୁ ଆମେ କେମିତି ସମାଧାନ କରିବୁ, ସମସ୍ତେ ଲାଗିପଡ଼ି ଆମେ ଆଜି ନାମାଙ୍କନ ପତ୍ର ଭରିବା ପାଇଁ ଲୋକଙ୍କ ପାଇଁ କାମ କରୁଛି, ଲୋକଙ୍କ ସାଙ୍ଗରେ ଅଛି, ପ୍ରାୟ ସବୁ କିଛି କାମ କରିସାରିଛି। ବାକି ଆଉ ଯାହା ଅଛି ସବୁଗୁଡ଼ା ପୂରଣ କରିବି, କିନ୍ତୁ ମୋର ପ୍ରାୟୋରିଟି ଲୋକମାନେ କେମିତି ଖୁସି ରହିବେ, କାରଣ ତାଙ୍କର କୌଣସି ଅସୁବିଧା ନହେବ। ଆମେ ଗୋଟେ PSC କରିବା ପାଇଁ ଆଶା କରୁଛୁ, ବାକି ଆଉ ସବୁ ଛୋଟ ମୋଟ ଯାହା କାମ ଅଛି ନିଶ୍ଚିତ ଭାବରେ ମଇଦାନ ପ୍ରସ୍ତୁତ। ପୌର ନିର୍ବାଚନରେ ଜୋରଦାର ହେବ ଫାଇଟ୍। ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିବ ବୋଲି ଆଶାବାଦୀ ଅଛନ୍ତି ମଇଦାନକୁ ଓହ୍ଲାଇଥିବା ପ୍ରାର୍ଥୀମାନେ। ଭୁବନେଶ୍ୱରରୁ ମନୋଜ ମଲିଆଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।